ପୋଲିସ ଅଧିକାରୀ ମାନେ ଯେଉଁମାନେ ପୋଲିସ ବିଭାଗକୁ ଚଳଉଛନ୍ତି ଦୁଇଜଣ ଅଣ ଓଡ଼ିଆ ଅଫିସର ମୁଁ ସ୍ପଷ୍ଟ ଭାବରେ କହିବି ନାଁ କହିବା ପାଇଁ ଚାହେଁନି ସମସ୍ତେ ଜାଣନ୍ତି ଦୁଇଜଣ ଅଣ ଓଡ଼ିଆ ଅଫିସର ଏ ସମସ୍ତ ଘଟଣାର ମୁଖ୍ୟ ନାୟକ ଜଣେ ଆଇଏଏସ୍ ଅଫିସର ଜଣେ ଆଇପିଏସ୍ ଅଫିସର ବିଜୟ ମହାପାତ୍ରଙ୍କ ଏହି ତୀର ତୃତୀୟ ମହଲାର କେଉଁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ବିଜୟ ମହାପାତ୍ରଙ୍କ ଏହି ତୀର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଆଇପିଏସ୍ ବାବୁ ଡିଏସ୍ କୁଟେଙ୍କ ଆଡ଼କୁ ଇଙ୍ଗିତ କରୁନାହିଁ ତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୃତ୍ୟୁ ଘଟଣାକୁ ନେଇ ଏବେ କାଠଗଡ଼ାରେ ରାଜ୍ୟ ସରକାର ଆଉ ଏଭଳି ସ୍ଥିତିରେ ଦୁଇ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ କାଠଗଡ଼ାକୁ ଟାଣି ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ଆଉ ବିଜୟଙ୍କ ଟାର୍ଗେଟରେ ଖୋଦ୍ ଗୃହ ବିଭାଗ ଘଟଣାକୁ 40 ଦିନରୁ ଅଧିକ ସମୟ ବିତିଗଲା ପରେ ବି କାହିଁକି ଗୃହ ସଚିବ ପୋଲିସ ଡିଜି ମୁହଁ ଖୋଲୁନାହାନ୍ତି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟ ଆଉ ସିଧାସଳଖ କହିଛନ୍ତି ଘଟଣାକୁ ଚାପି ଦେବା ପାଇଁ ଏହି ଦୁଇ ଅଧିକାରୀ ସମସ୍ତଙ୍କ ଉପରେ ଚାପ ପକାଉଛନ୍ତି ମର୍ଡର ପାଇଁ ଏକ ଚକ୍ରାନ୍ତ ହେଲା ଷଡ଼ଯନ୍ତ୍ର ହେଲା ଇନଭେଷ୍ଟିଗେସନରେ ବି ଚକ୍ରାନ୍ତ ଷଡ଼ଯନ୍ତ୍ର ହେଲା ଆଜି କେସ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ ବା ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ମଧ୍ୟ ସେ ଷଡ଼ଯନ୍ତ୍ର ଅବ୍ୟାହତ ରହିଛି ମନ୍ତ୍ରୀ ନବ ଦାସ ମୃତ୍ୟୁ ଘଟଣାରେ ପ୍ରଥମରୁ ବିବାଦରେ ଆସିଛନ୍ତି 5D ସଚିବ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ ଆଉ ତାଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏପରିକି ନବ ଦାସଙ୍କୁ ଗୁଳିମାଡ଼ ହେବା ପୂର୍ବରୁ 5D ସଚିବ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମୋବାଇଲ କଲ୍ ଯାଞ୍ଚ କରିବା ପାଇଁ ଦାବି କରିଥିଲେ ଜୟନାରାୟଣ ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5D ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର MLA ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ ଏ ଏ ଏ ଓଡ଼ିଶା ପୋଲିସ କରିପାରିବ କି ପାଣ୍ଡିଆନଙ୍କର ମୋବାଇଲ ରେକର୍ଡକୁ ସର୍ଚ୍ଚ କରିପାରିବ କି ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ CBI ତଦନ୍ତ ଦାବି କରୁ ସେପଟେ ଏହି ଘଟଣାରେ ପୋଲିସ ଡିଜିଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଦୀର୍ଘ ଦିନ ଧରି ଓଡ଼ିଶା ସହ ସମ୍ପର୍କ ନଥିବା ଏହି ଅଧିକାରୀ କେମିତି ସଠିକ୍ ତଦନ୍ତ କରିବେ ବୋଲି କହିଛନ୍ତି ବିଜୟ 28 ବର୍ଷ ହେଲାଣି ଯେ ଓଡ଼ିଶା ବାହାରେ ଅଛି 28 ବର୍ଷ ଭିତରେ ଗୋଟାଏ କେସ୍ ଇନଭେଷ୍ଟିଗେସନ୍ କରିନି ଆଇନର ବହି ଭୁଲିଗଲେଣି ସେ ଓଡ଼ିଶାରେ ଡିଜି ବିଜୟଙ୍କ ନିଶାନାରେ ଏବେ ତୃତୀୟ ମହଲା ଆଉ ନା ନେଇ ତୃତୀୟ ମହଲାକୁ ବିଜେ ଟାର୍ଗେଟ କରିଥିବା ବେଳେ ଏବେ ମୁହଁ ଖୋଲିବେ କି ଏହି ଦୁଇ ଅଧିକାରୀ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍